ହାଏ ଏଭ୍ରିୱାନ୍, ଚାଲନ୍ତୁ ଆଜି ବନେଇବା ଆମେ ଦଲିଆ ଖେଚୁଡ଼ି, ଯେଉଁଟାକି ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ଆପଣମାନେ ନର୍ମାଲି ଘରେ ବି ବନେଇକି ଖାଇପାରିବେ। ତ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ ଦେଖିନେବା। ଆପଣଙ୍କ ଘରେ ଯାହା ବି ପରିବା ଅଛି, ସେ ସବୁକୁ ନେଇପାରିବେ। ତା ସହିତ ସୋୟାବିନ୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏସବୁ ପରିବା ନେଇଛି। ତାପରେ ହାଲକା ତେଲ ଦେଇକି ମୁଁ ସେ ଦଲିଆକୁ ଭାଜି ନେଲି। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ତାକୁ ଭାଜିବା ଦ୍ୱାରା ଏଇଆ ହେବ କି ସେ କାଦୁଆ ହେବନି, ଗୋଟା ଗୋଟା ହେଇ ରହିବ। ତ ଆକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ବ୍ରାଉନ୍ ହୋଇଗଲା ପରେ ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣ ଦେଖନ୍ତୁ, ମୁଁ କେମିତି ହାଲକା ବ୍ରାଉନ୍ ହିଁ କରିଛି। ବେଶୀ ଆପଣ ପୁରା ଗାଢ଼ ବ୍ରାଉନ୍ କରିବା କିଛି ଜରୁରୀ ନାହିଁ। ହାଲକା ବ୍ରାଉନ୍ କଲା ପରେ କାଢ଼ି ନେବେ। ତାପରେ ହାଲକା ତେଲ ଦେଇକି ମୁଁ ଏଠି ବାଦାମୀ ଭାଜି ନେଇଛି। ଆପଣ ଚାହିଁଲେ ବାଦାମୀ ୟୁଜ୍ କରିପାରନ୍ତି, ନହେଲେ ନାହିଁ। ବାଦାମୀ ଏଠି ଅପସନାଲ୍ ଅଛି। ତ ମୁଁ ଏଠି କିଛି ବାସ୍ ଟେଷ୍ଟ ପାଇଁ ବାଦାମୀ ପକାଇଛି, ନହେଲେ ଆପଣ ବାଦାମୀକୁ ସ୍କିପ୍ କରିପାରିବେ। ତାପରେ ମୁଁ ଯେଉଁ ସୋୟାବିନ୍ ରଖିଥିଲି, ସେଇଟା ମୋ ପାଖରେ ଟିକେ ବଡ଼ ସୋୟାବିନ୍ ଥିଲା। ଆପଣ ଚାହିଁଲେ ଛୋଟ ସୋୟାବିନ୍ ଗୁଡ଼ାକ ହିଁ ନେବେ। ତ ବଡ଼ ସୋୟାବିନ୍କୁ ମୁଁ ବି ହାଲକା ଭାଜିକି କାଢ଼ି ନେଲି। ତାପରେ କାଢ଼ି ନେବା ପରେ କଢ଼େଇରେ ମୁଁ ହାଲକା ଜିରା ଆଉ ସୋରିଷ ଏକା ସହ ମିଶାଇକି ପକାଇଛି। ତାପରେ ତା ସହିତ କିଛି ମୁଁ ଭୃସଙ୍ଗ ପତ୍ର ବି ଦେଲି। ତାପରେ ମୁଁ କାଟି ରଖିଥିଲି ଅଦା ରସୁଣର ଛେଚା, ପିଆଜ ଆଉ କଞ୍ଚା ଲଙ୍କା। ପ୍ରଥମେ ଅଦା ରସୁଣର ଛେଚା ଦେଇଦେଲି। ତାକୁ ହାଲକା ବାସ୍ ଜଷ୍ଟ ଫ୍ରାଏ କରିବେ। ଭାଜି ନେଲା ପରେ ତା ଉପରେ ପିଆଜ ଆଉ କଞ୍ଚା ଲଙ୍କାର ଦେଇଦେବେ। ତାପରେ ତାକୁ ସବୁଯାକ ହାଲକା ଟିକେ ଭାଜି ନେବେ। କିଛି ବ୍ରାଉନ୍ କରିବା ଜରୁରୀ ନାହିଁ, ବାସ୍ ହାଲକା ଭାଜି ନେବେ। ତାପରେ କାଟି ରଖିଥିବା ପରିବାକୁ ତା ଦେହରେ ଆଡ଼୍ କରିଦେବେ। ସବୁଯାକ ପରିବା ଏକା ସହ ହିଁ ଦେଇଦେବେ। ପୋଟଳ, ଗାଜର, କ୍ୟାପ୍ସିକମ୍, ସବୁ କିଛି। ଆପଣ ଯାହା ବି ପରିବା ଖାଇବାରେ ଆପଣଙ୍କୁ ଯାହା ବି ଭଲ ଲାଗେ, ତ ସେଇ ହିସାବରେ ପରିବା ଆପଣ ନେବେ ଆଉ ସବୁଯାକ ୟୁଜ୍ କରିନେବେ। ତ ମୁଁ ଏଥିରେ କିଛି ପାଳଙ୍ଗ ପତ୍ର ୟୁଜ୍ କରିଛି। ଆପଣ ପାଳଙ୍ଗ ପତ୍ର ଚାହିଁଲେ ୟୁଜ୍ କରିପାରିବେ, ନହେଲେ ବି ଆପଣ ସ୍କିପ୍ କରିଦେବେ। ଏହା କିଛି ବି ଟେଷ୍ଟ ଖରାପ କରିବନି କି କଲର୍ ବି କୌଣସି ଚେଞ୍ଜ କରିବନି। ଯେମିତି ହିଁ ଖେଚୁଡ଼ିର କଲର୍ ଆସେ, ସେମିତି ହିଁ କଲର୍ ଆସିବ। ତା ସହିତ ଏଇଟା ବହୁତ ଟେଷ୍ଟି ବି ଲାଗିବ। ପାଳଙ୍ଗ ପତ୍ର ଯେହେତୁ ଆଇରନ୍ ଅଧିକା ଅଛି, ଏହା ବଡ଼ି ପାଇଁ ବି ବହୁତ ଜରୁରୀ। ତ ଏହା କୌଣସି ଟେଷ୍ଟ ଖରାପ କରିବନି। ଆପଣ ଏହାକୁ ବାସ୍ ପକାଇ ସବୁଯାକ ହାଲକା ଫ୍ରାଏ କରିନେବା। ତାପରେ ତା ଦେହରେ କିଛି ହଳଦୀ ଗୁଣ୍ଡ, ତାପରେ ତା ଦେହରେ କିଛି ଆମେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ପରେ ହାଲକା ଲଙ୍କା ଗୁଣ୍ଡ। ମୁଁ ଏଠି ବାସ୍ ରାଗ ପାଇଁ ହାଲକା ଅଳ୍ପ ନେଇଛି। ତାପରେ ଆ ଦେହରେ କିଛି ଜିରା ଗୁଣ୍ଡ। ବାସ୍, ଏତିକି ମସଲା ଆଉ ତା ସହିତ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବାସ୍, ଏତିକି ହିଁ ମସଲା, ଆଉ ବେଶୀ କିଛି ବି ମସଲା ଆ ଦେହରେ ଯିବା ଦରକାର ନାହିଁ। ତାପରେ ତାକୁ ଘୋଡ଼େଇ ଦେବା। ଭଲକିରି ଗୋଳେଇ ଗାଳେଇ ନେଇକି ତାକୁ ଆମେ ଘୋଡ଼େଇ ନେବା। ଟିକେ ପରିବା ମଉଳି ଗଲା ପରେ ତାକୁ ଆମେ କାଢ଼ିକି ତା ଦେହରେ ପାଣି ଦେଇଦେବା। ପାଣି ଏତିକି ଦେବା, ଯେତିକିରେ ସେ ପରିବା ଗୁଡ଼ାକ ଭିଜି ଯାଉଥିବ, ସେଇ ହିସାବରେ ଆମେ ପାଣି ଦେବା। ତ ତାପରେ ଆମେ ଯେଉଁ ସୋୟାବିନ୍ ଭାଜିକି ରଖିଥିବା, ଏଇ ସମୟରେ ସୋୟାବିନ୍ ପକାଇ ନେବା। ତା ସହିତ ଆମେ ଯେଉଁ ଦଲିଆ ଭାଜିକି ରଖିଥିବା, ତାକୁ ବି ଆମେ ଏଇ ସମୟରେ ଆଡ଼୍ କରିଦେବା। ବାସ୍, ତାପରେ ହାଲକା ଗୋଳେଇକି ଆପଣ ତାକୁ ଚାହିଁଲେ କଢ଼େଇରେ ଏମିତି ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇପାରିବେ, ୟା ତ ଆପଣ କୁକର୍ରେ ମାତ୍ର ତିନୋଟି ସିଟିରେ ଦେଇପାରିବେ। ତ ମୁଁ ଆକୁ କୁକର୍କୁ ଟ୍ରାନ୍ସଫର୍ କରିଦେଇଛି। କୁକର୍ରେ ବାସ୍ ତିନିଟା ହୁଇସିଲ୍ରେ ସେ ହେଇଯିବ। ତ ତାପରେ ମୁଁ ଆକୁ କୁକର୍ ଦେଇକି ଇଣ୍ଡକ୍ସନ୍ରେ ବସେଇଦେଲି, କାହିଁକିନା ଆପଣମାନେ ବି ଜାଣିଛନ୍ତି ଗ୍ୟାସ୍ର ଅଭାବ। ତ ତେଣୁକରି ମୁଁ ତାକୁ ଇଣ୍ଡକ୍ସନ୍କୁ ସିଫ୍ଟ କରିଦେଲି। ଇଣ୍ଡକ୍ସନ୍ରେ ବି ଲୋରେ ହିଁ ରଖିବେ। ଲୋରେ ରଖିକି ହାର୍ଡ଼ଲି ତିନିଟା ହିଁ ସିଟି ଦେବେ, ବେଶୀ ନୁହେଁ। ତିନିଟା ସିଟିରେ ସେ ବହୁତ ଭଲରେ ହେଇଯିବ। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ହେଲ୍ଦି ଦଲିଆର ଖେଚୁଡ଼ି, ଯେଉଁଟାକି ଟେଷ୍ଟି ବି। ତ ଆପଣମାନେ କେବେ ଘରେ ନିହାତି ଭାବେ ଟ୍ରାଏ କରିବେ। ଦେଖାଯାଉ, ମୁଁ ତାପରେ ହାଲକା ହେଇସାରିଲା ପରେ ହିଁ ମୁଁ ବାଦାମୀ ଆଡ଼୍ କରିଛି। ଆପଣ ଯଦି ବାଦାମୀ ୟୁଜ୍ କରୁଛନ୍ତି, ତାହେଲେ ହେଇସାରିଲା ପରେ ଆପଣ ଆଡ଼୍ କରିବେ, ନହେଲେ କିଛି ନାହିଁ, ଆପଣ ସ୍କିପ୍ କରିଦିଅନ୍ତୁ। ତ ହେଇଗଲା ଆମ ଖେଚୁଡ଼ି। ମୁଁ ବାସ୍ ହାଲକା ଗୋଟେ ଦେଶୀ ଘିଅ, ବେଶୀ ନାହିଁ, ହାଲକା, ତା ସହିତ କିଛି କାକୁଡ଼ି। ଇଏ ହେଇଗଲା ଆମର ହେଲ୍ଦି ଲଞ୍ଚର ଥାଳି ବା ହେଲ୍ଦି ବ୍ରେକଫାଷ୍ଟ। ଆପଣ ଯେଉଁଥିରେ ବି ଚାହିଁଲେ ଆକୁ ଖାଇପାରିବେ। କେବେ ବି ବିଲକୁଲ ବି ଏହା ହେଭି ଲାଗିବନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚୟ ଜଣାଇବେ। ଆଉ ଆପଣ ଯେବେ ବି ଟ୍ରାଏ କରିବେ, ମୋତେ ଏ ଜିନିଷ କମେଣ୍ଟରେ ନିହାତି ଜଣାଇବେ।